ମୁଇଁ ପଢିଛେ ଏତକି, ଆମର ଘରର ମୋର ମା ବାପା ବହୁତ ମେହନତ କରି କରି ପଢେଇଛନ୍, କିନ୍ତୁ ଚାକିରି କଲା ବେଲେ କେନ୍ସି ନ ଚାକିରି ନି ମିଲବାର୍। ମୋର ଘର ଭାଙ୍ଗି ଯାଇଛି ଆଜ୍ଞା, ପାଞ୍ଚ ବର୍ଷ ହେଲେ ଏନ୍ତା ମୁଇଁ ଅବସ୍ଥା ଥିସି, ଘରେ ଖପରା ନାହିଁ। ଦିବ୍ୟାଙ୍ଗ ମାନଙ୍କ ନାଁରେ ବିଭିନ୍ନ ବ୍ୟବସ୍ଥା କରାଯାଇଛି ସତ, ବିଭିନ୍ନ ଯୋଜନା କରାଯାଇଛି ସତ, କିନ୍ତୁ ତାର ଫଳ କଣ, ତାର ଲାଭ କଣ? ସିଧାସଳଖ ଆଜି ଦିବ୍ୟାଙ୍ଗ ମାନେ ସରକାରଙ୍କୁ ଜବାବ ମାଗିବେ। ଯେମିତିକି ସରକାର ଭାବୁଛନ୍ତି କି 500 କି 700 ଟଙ୍କା ଭତ୍ତା ଦେଇଦେଲା ପରେ ମାନେ ଲୋକମାନେ ଚଳିଯାଉଛନ୍ତି, ତ ସେମିତି ଆମର ଯେଉଁ ମନ୍ତ୍ରୀ ମାନେ ଅଛନ୍ତି ସେମାନଙ୍କୁ ସେ 500 କି 700 ଟଙ୍କା ଦିଆଯାଉ, ତାପରେ ସେମାନେ କେମିତି ଚଳିବେ ଆମେ ଦେଖୁ। ଆମ ପାଇଁ ଯୋଜନା ଆମ ସରକାର ପାଖରେ ମାଳ ମାଳ, କିନ୍ତୁ ସେସବୁ ହେଉଛି ଆଲମାରୀ ଭିତରେ। ଯେ ପ୍ରକୃତରେ ବିକାଶର ସ୍ୱପ୍ନ ଦେଖେଇ ଭୋଟ ହାତଉଥିବା ସରକାରଙ୍କୁ ଏ ପ୍ରଶ୍ନର ଜବାବ ଦେବାକୁ ପଡିବ, ଏ ପ୍ରଶ୍ନର ଉତ୍ତର ଦେବାକୁ ପଡିବ। ପ୍ରକୃତରେ ଦିବ୍ୟାଙ୍ଗ ମାନଙ୍କ ପାଇଁ ସରକାର କରିଛନ୍ତି କଣ? ଦିବ୍ୟାଙ୍ଗ ଯନ୍ତ୍ରଣା ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଭୀମଜୋର ଗାଁରୁ ଏଥର ଜବାବ ମାଗୁଛି ଓଡ଼ିଶା। ମେ 13 ଶନିବାର ରାତି 9:30।